ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍ ଟ୍ରେନ୍ ପ୍ଲେନ୍ ଆଣିକିରି ଯେତେ ନବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। ବିଜୁ ଜନତା ଦଳ କେବଳ ନିଜର ସ୍ୱାର୍ଥ ନିଜ କ୍ଷମତାରେ ରହିବା ପାଇଁ କାମ କରୁନାହିଁ, ଏଇଟା କେବଳ ସବୁବେଳେ ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରୁଛି। ବ୍ୟକ୍ତିଗତ ମତ ଲୋକମାନଙ୍କର ରହିବ, ଆଜି ଭଳିଆ ଦିନରେ ଲୋକମାନଙ୍କର ବ୍ୟକ୍ତିଗତ ମତକୁ ଗୁରୁତ୍ୱ ଦେବାର ଅର୍ଥ ହେଲା ଏ ମହତ୍ତ୍ୱ ଏ ଦିବସରେ ଆମେ କମ୍ କରିଦେବା, ତେଣୁ ସେଥିପାଇଁ ଛାଡ଼ିଯିବା। ଦେଖନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ, ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ ଆମର କରିବାର ନାହିଁ। ଦେଖନ୍ତୁ, ଭାରତର ଖଣ୍ଡ ବିଖଣ୍ଡ ହେଇଗଲା, ମହାତ୍ମା ଗାନ୍ଧୀଙ୍କୁ ଲୋକ ଦୋଷ ଦେଲେ, ବିଶ୍ୱର ପ୍ରତ୍ୟେକ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦୋଷ ଦେବା ଏଟା ଗୋଟେ ମନୁଷ୍ୟ ପ୍ରବୃତ୍ତି। ତେଣୁ ବର୍ତ୍ତମାନ ଦଳ ସାମ୍ନାରେ ମେନ୍ କଥା ହେଲା ଯେଭଳି ଦଳ ଏତେ ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରିଛି, ଆଗକୁ ଯାଇ କିଭଳି ଭାବେ ସେବା କରିବୁ, ବିରୋଧୀ ଦଳ ହିସାବରେ କ'ଣ କାମ କରିବୁ ଯଦ୍ୱାରା ଓଡ଼ିଶାବାସୀଙ୍କ ଏବଂ ଓଡ଼ିଶାର ସ୍ୱାର୍ଥ ରହିବ। ବିଜୁ ଜନତା ଦଳ କେବଳ ନିଜର ସ୍ୱାର୍ଥ ନିଜ କ୍ଷମତାରେ ରହିବା ପାଇଁ କାମ କରୁନାହିଁ, ଏଇଟା କେବଳ ସବୁବେଳେ ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରୁଛି। ସେଥିପାଇଁ ଆମର ସବୁବେଳେ ଧ୍ୟାନ ରହିବ ଓଡ଼ିଶା ପାଇଁ ଆଗକୁ ଯାଇ ଆମେ କ'ଣ କରିବୁ। ବିଜେପିର ବହୁତ ଲୋକ କହୁଛନ୍ତି କି ବହୁତ ନେତା ପଳେଇ ଆସିବେ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍ ଟ୍ରେନ୍ ପ୍ଲେନ୍ ଆଣିକିରି ଯେତେ ନବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ? ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ଭିତରେ ଥିବ, ତାର ଅର୍ଥ ନୁହେଁ ଯେ ରାଜନୈତିକ ଦଳ ପରିବର୍ତ୍ତନ ଲୋକମାନେ କରିବେ।